ମଣିପୁରରେ ଶାନ୍ତି ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କ ଉଦ୍ୟମ ଜାରି। ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ହିଂସାକାଣ୍ଡ ନେଇ ମିଟିଂରେ ହେବ ଆଲୋଚନା। ଆମେରିକା ଗସ୍ତର ଶେଷ ଦିନରେ ପ୍ରବାସୀ ଭାରତୀୟଙ୍କୁ ପିଏମ୍ ମୋଦିଙ୍କ ସମ୍ବୋଧନ। କହିଲେ ମେକ୍ ଇନ୍ ଇଣ୍ଡିଆ ହେବ ମେକ୍ ଫର୍ ୱାର୍ଲ୍ଡ। ଆମେରିକାର ବିକାଶରେ ରହିଛି ଭାରତୀୟଙ୍କ ବଡ଼ ଅବଦାନ। ଆମେରିକା ପରେ ଇଜିପ୍ଟର କାଇରୋ ଅଭିମୁଖେ ମୋଦିଙ୍କ ଯାତ୍ରା। ଜୁନ୍ 24-27 ତାରିଖ ଯାଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗୁଳ ଓ ଢେଙ୍କାନାଳ ଗସ୍ତ କାର୍ଯ୍ୟକ୍ରମ। ଆଜି ତାଳଚେରରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ଜୁନ୍ 26ରେ ଢେଙ୍କାନାଳରେ ସଂଯୁକ୍ତା ମୋର୍ଚ୍ଚା ବୈଠକରେ ହେବେ ସାମିଲ। ପୁରା ଓଡ଼ିଶାକୁ ଛୁଇଁଛି ମୌସୁମୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜାରି ରହିଛି ମୌସୁମୀ ବର୍ଷା। ଆଜି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, କଟକରେ ପ୍ରବଳ ବର୍ଷିବ। ରାଜ୍ୟର ଆଉଟ୍ସୋର୍ସିଂ କର୍ମଚାରୀଙ୍କୁ ହତାଦାର। ସରକାରଙ୍କୁ ସଂଘର ସପ୍ତାହକର ଅଲ୍ଟିମେଟମ୍। ଦାବି ପୂରଣ ନହେଲେ ନବୀନ ନିବାସ ଆଗରେ ସାମୂହିକ ଆତ୍ମହତ୍ୟା। 20 ବର୍ଷ ଧରି ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଛନ୍ତି 20,000 ଉର୍ଦ୍ଧ୍ୱ ଆଉଟ୍ସୋର୍ସିଂ କର୍ମଚାରୀ। ଏବଂ ଆଜି ହେରା ପଞ୍ଚମୀ। ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାଲକ୍ଷ୍ମୀ। ବଡ଼ଭାଇ ଓ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀରେ ମହାପ୍ରଭୁ।